মাছটা কমাটো না কবে আর কেটে white also. This is Jillar white also mass. বাড়ি কোথা খাওয়া মুড়ি মাংস
पेट्रोल पंप इलेक्ट्रिक ना पेट्रोल କାଲି ସକାଳେ ପଲାବୁ ସାତ ବଜେ ସାଢ଼େ ଛଅରୁ व्यवस्थित ओडिशार सुख समृद्धि लड़ाई କରି ବହୁ ରାଜା ମହାରାଜା ଓ ସମ୍ରାଟ ଏହାକୁ ନିଜ ଅଧୀନ କରିଥିଲେ। ସେମାନଙ୍କ ମଧ୍ୟରୁ ମୁଗଲ ଓ ମରାଠାମାନେ ଅନ୍ୟତମ। ପରେ ପରେ ବ୍ରିଟିଶ ସରକାର ଓଡ଼ିଶାକୁ ନିଜ ଶାସନାଧୀନ କରିଥିଲେ। ଶାସନରେ ଅତିଷ୍ଠ ଥିଲା ଏହି ଓଡ଼ିଆ ପୁଅ। ତେଣୁ ସେ ଆରମ୍ଭ କଲା ବ୍ରିଟିଶ ସରକାର ବିରୁଦ୍ଧରେ ଭୀଷଣ ବିଦ୍ରୋହ, ଯାହା ପାଇକ ବିଦ୍ରୋହ ନାମରେ ଖ୍ୟାତ। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଓଡ଼ିଆ ବୀର ବକ୍ସି ଜଗବନ୍ଧୁ। ଏହି ବିଦ୍ରୋହରେ ଅନେକ ପାଇକ ଶହୀଦ ହୋଇଗଲେ ସତ, କିନ୍ତୁ ଶେଷରେ ଓଡ଼ିଆ ପାଇକମାନଙ୍କର ବୀରତ୍ୱ ଓ ସାହସ ଆଗରେ ବ୍ରିଟିଶ ସରକାର ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହେଲା। ସଂଗ୍ରାମ ଆଗରେ ବ୍ରିଟିଶ ସରକାର ମଧ୍ୟ ହାର ମାନିଥିଲା। ସେମାନେ ହେଲେ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବାଜି ରାଉତ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ରମା ଦେବୀ, ସରଳା ଦେବୀ, ଏମିତି ଅନେକ। ମସିହା ଏପ୍ରିଲ 1 ତାରିଖ ଆମ ପାଇଁ ଆଣିଦେଲା ଏକ ସ୍ୱତନ୍ତ୍ର ପରିଚୟ। ଏହି ଦିନ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଏହାର ମୁଖ୍ୟ ସୂତ୍ରଧର। ଏହି ସମୟରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ଶିଳ୍ପ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ଘଟିଥିଲା। ସେହି ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ ଆଗେଇ ଆସିଥିଲେ ଫକୀର ମୋହନ ସେନାପତି, ଯାହାଙ୍କର ଅବଦାନ ଥିଲା ଅତୁଳନୀୟ। ଭାରତ ସ୍ୱାଧୀନତା ଲାଭ ପରେ ଓଡ଼ିଶାରେ ଗଢ଼ି ଉଠିଥିଲା ହୀରାକୁଦ ଜଳଭଣ୍ଡାର, ରାଉରକେଲାର ଇସ୍ପାତ କାରଖାନା, ତାଳଚେରର ତାପଜ ବିଦ୍ୟୁତ କେନ୍ଦ୍ର, ସୁନାବେଡ଼ାର ମିଗ ବିମାନ କାରଖାନା ଏବଂ ପାରାଦୀପ ବନ୍ଦର। ଆଜି ଯାହା ବିଶ୍ୱରେ ଓଡ଼ିଶାର ଏକ
ଦାସକାଠିଆ ଘୋଡ଼ା ନାଚ ଯାହା ବିଶ୍ୱ ଦରବାରରେ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି। ପ୍ରଗତି ପଥରେ ଆଗେଇ ଚାଲିଥିଲା ବେଳେ ହଠାତ୍ ଆସି ଦୁର୍ଦ୍ଦିନ ଉପସ୍ଥିତ ହେଲା। କ୍ଷଣିକରେ ସବୁ କିଛି ଯେମିତି ଶେଷ ହୋଇଗଲା, ଯାହା ଏବେ ବି ମନରୁ ଭୁଲି ହୁଏନି। ସେଦିନ ଥିଲା 1999 ମସିହା ଅକ୍ଟୋବର 29 ତାରିଖ। ସର୍ବଗ୍ରାସୀ ପ୍ରଳୟଙ୍କରୀ ମହାବାତ୍ୟା ଓଡ଼ିଶାକୁ କଲା କ୍ଷତ ବିକ୍ଷତ। ନଷ୍ଟ ହେଲା ବହୁ ଧର ଜୀବନ, ବାସହରା ହେଲେ ଅନେକ ଲୋକ। ସୃଷ୍ଟିର ନିୟମ ବି ବଡ଼ ବିଚିତ୍ର। ପ୍ରତ୍ୟେକ ଆରମ୍ଭର ଏକ ଶେଷ ଥାଏ, ଆଉ ପ୍ରତ୍ୟେକ ଶେଷର ଥାଏ ଏକ ନୂଆ ଆରମ୍ଭ, ଏକ ନୂଆ ସୂର୍ଯ୍ୟୋଦୟ। ଓଡ଼ିଶାରେ ହେଲା ଏକ ନୂଆ ସୂର୍ଯ୍ୟୋଦୟ। ମୁଖ୍ୟମନ୍ତ୍ରୀ ଭାବେ ଅଧିଷ୍ଠିତ ହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱରେ ଓଡ଼ିଶା ଏବେ ଉନ୍ନତିର ପଥରେ ଆଗେଇ ଚାଲିଛି। प्लास्टिक